ମୋର ଏବେ ଗୋଟେ ଅଭ୍ୟାସ ହେଇଗଲାଣି ରାତିରେ ଯଦି ମୁଁ ଡ୍ରଇଂ ନ କରୁଛି ମୋତେ ନିଦ ହେଉନି। ମୁଁ ବି ଜାଣିନି ଏଇଟା ଭଲ ଅଭ୍ୟାସ କି ଖରାପ ଅଭ୍ୟାସ। ଆକ୍ଚୁଆଲି କାଲି ରାତିରେ ହେଉଛି ଇଚ୍ଛା ହେଲାନି ଡ୍ରଇଂ କରିବା ପାଇଁକା, ତ ଯେତେ ଶୋଇବାକୁ ଚେଷ୍ଟା କଲି ଟୋଟାଲି ନିଦ ହିଁ ହେଲାନି। ତ ତାପରେ ଭାବିଲି ନାଇଁ ଆଜି କିଛି ଡ୍ରଇଂ କରିବି ତାପରେ ଯାଇକି ମୋତେ ନିଦ ହେବ। ତ କ'ଣ କରିବି ତ ମନେ ପଡ଼ିଗଲା ଯେ ଆଗକୁ ଗଣେଶ ପୂଜା ଆସୁଛି। ଆଉ ସେଥିପାଇଁକା ମୁଁ କ'ଣ କରିଛି, ଏଇ ଦେଖନ୍ତୁ ଆପଣମାନେ ସବୁ ଜଲ୍ଦି ଜଲ୍ଦି ସବୁ କମେଣ୍ଟରେ ଲେଖନ୍ତୁ ଓମ୍ ଶ୍ରୀ ଗଣପତାୟ ନମଃ। କାଲି ରାତିରେ ନିଦ ହେଲାନି ବୋଲି ମୁଁ ପ୍ରଭୁ ଗଣେଶଙ୍କର ଗୋଟେ ଚିତ୍ର ଆଙ୍କି ଦେଇଥିଲି, ତାପରେ ବହୁତ ଆରାମସେ ପୁରା ଶୋଇଥିଲି। କିନ୍ତୁ ସେଥିରେ ମୁଁ କଲର୍ କରିନଥିଲି। ଆଉ ଗୋଟେ ଆର୍ଟିଷ୍ଟ ସେତେବେଳେ ତାକୁ ସୁଖ ମିଳେ, ଖୁସି ମିଳେ ଯେତେବେଳେ ସିଏ ଗୋଟେ ପେଣ୍ଟିଂ କରୁଥିବ, ଯଦି ତାକୁ କମ୍ପ୍ଲିଟଲି କରିଦେବ। ଆଉ ମୋ ପେଣ୍ଟିଂ କମ୍ପ୍ଲିଟ୍ ହେବ ମୁଁ ରଙ୍ଗ ଦେଲା ପରେ। ମୁଁ ଆକ୍ରିଲିକ୍ କଲର୍ରେ ମୁଁ ଆଜି ରାତିରେ ରଙ୍ଗ ଦେବି। ତ ଆସନ୍ତୁ ମୋ ସହିତ ଦେଖନ୍ତୁ କେମିତି ମୁଁ ରଙ୍ଗ ଦେଉଛି ଆଉ କେମିତି ମୁଁ ପ୍ରଭୁ ଗଣେଶଙ୍କୁ ତିଆରି କରୁଛି। କ୍ୟାନଭାସ୍ ଉପରେ ଆକ୍ରିଲିକ୍ କଲର୍ରେ ପେଣ୍ଟ କରିବା ବହୁତ ଇଜି। ତ ସେଥିପାଇଁ ମୁଁ କ'ଣ କଲି ନା ପ୍ରଥମେ ହ୍ୱାଇଟ୍ କଲର୍ରେ ଗୋଟେ ଲେୟାର୍ ଦେଇଥିଲି। ଲେୟାର୍ ଏଥିପାଇଁ ଦେଲି କାରଣ ମୋତେ ସିମ୍ପଲ୍ ରଖିବାର ଥିଲା ଡ୍ରଇଂଟିକୁ। ଡ୍ରଇଂ ଉପରେ ହ୍ୱାଇଟ୍ ଆଉ ରେଡ଼୍ କଲର୍ ହିଁ କେବଳ ପ୍ୟାଚେସ୍ ମୁଁ କରିବା ପାଇଁ ଚାହୁଁଥିଲି। ତ ସେଥିପାଇଁକା ମୁଁ ପ୍ରଥମେ ହ୍ୱାଇଟ୍ କଲର୍ର ଲେୟାର୍ ଦେଇଥିଲି। ତାପରେ ରେଡ଼୍ କଲର୍ ଯେଉଁଭଳି ଭାବରେ ପେନ୍ସିଲ୍ରେ ଡ୍ର କରିଥିଲି ତାରି ଉପରେ ରେଡ଼୍ କଲର୍ ଦେବା ଷ୍ଟାର୍ଟ କରିଦେଇଥିଲି। କାରଣ ମୋତେ ସିମ୍ପଲ୍ ଡ୍ରଇଂ କରିବାର ଥିଲା, ସିମ୍ପଲ୍ ପେଣ୍ଟିଂ କରିବାର ଥିଲା, ଯେଉଁଥିରେ କି ପ୍ରଭୁ ଗଣେଶ ବହୁତ ବଢ଼ିଆ ଦେଖାଯିବେ। ଯେଉଁମାନେ ଆର୍ଟ ଲାଇନ୍ରେ ବିଗିନର୍ସ ସେମାନଙ୍କୁ ଗୋଟିଏ କଥା କହିବି, ଭାଇ ପ୍ରତିଦିନ ପ୍ରାକ୍ଟିସ୍ କରନ୍ତୁ। କାରଣ ଏଇ ପ୍ରାକ୍ଟିସ୍ କଲେ ହିଁ ପରଫେକ୍ସନ୍ ଆସିବ ଆଉ ଗୋଟେ ଆର୍ଟିଷ୍ଟ ବନିପାରିବେ। ୟାର କୌଣସି ବି ସର୍ଟକଟ୍ ନାହିଁ। ଓନ୍ଲି ୱାନ୍ ଆଣ୍ଡ ଓନ୍ଲି ପ୍ରାକ୍ଟିସ୍ ପ୍ରାକ୍ଟିସ୍ ଆଣ୍ଡ ପ୍ରାକ୍ଟିସ୍। ତ ଭଲ କି ପ୍ରାକ୍ଟିସ୍ କରନ୍ତୁ ଆଉ ଗୋଟେ ଭଲ ଆର୍ଟିଷ୍ଟ ହୁଅନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ଗଣେଶଙ୍କର ଆକ୍ରିଲିକ୍ ପେଣ୍ଟିଂ ମୋର ସରିଯାଇଛି। ତ ଯେଉଁମାନେ ବି ଆକ୍ରିଲିକ୍ ପେଣ୍ଟିଂ କରୁଛନ୍ତି ସେମାନଙ୍କୁ ଗୋଟିଏ କଥା କହିବି, ଆକ୍ରିଲିକ୍ ପେଣ୍ଟିଂ ଯଦି ଆପଣ କ୍ୟାନଭାସ୍ରେ କରୁଛନ୍ତି ବା କୌଣସି ବି ଡ୍ରଇଂ ସିଟ୍ରେ ବି କରୁଛନ୍ତି, ତ ସରିଗଲା ପରେ ସାଇନିଂ କରିବା ପାଇଁକା ବାର୍ନିସ୍ କଲର୍ ଦେବାକୁ ଜମା ବି ଭୁଲିବେନି। ଗୋଟେ ସ୍ପ୍ରେ ଆସୁଛି ଆଉ ଗୋଟେ ଲିକ୍ୱିଡ଼ ଆସୁଛି। ମୁଁ ତ କହିବି ଲିକ୍ୱିଡ଼ଟା ହିଁ ପ୍ରିଫର୍ କରନ୍ତୁ, ଯେଉଁଟାକି ମୋ ପାଖରେ ଅଛି, ସମସ୍ତଙ୍କୁ ଦେଖେଇବି। ତ ଏଇଟା ହେଉଛି ବାର୍ନିସ୍ କଲର୍ଟା, ବାର୍ନିସ୍ଟା ଯେଉଁଟାକି ହେଉଛି ଆକ୍ରିଲିକ୍ ପେଣ୍ଟିଂ ସରିଗଲା ପରେ ଦେବା ନିହାତି ଦରକାର। ତ ମୁଁ ବର୍ତ୍ତମାନ ଦେଉଛି, ଆଉ କେମିତି କ'ଣ ଦେଉଛି ଦେଖି ନିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ମୋ ପେଣ୍ଟିଂ କିଣିବାକୁ ଚାହୁଁଛନ୍ତି ତାହେଲେ ଡେସ୍କ୍ରିପ୍ସନ୍ରେ ନମ୍ବର ଅଛି, ସେଇ ନମ୍ବରରେ ମୋତେ ଯୋଗାଯୋଗ କରନ୍ତୁ। ଜୟ ପ୍ରଭୁ ଶ୍ରୀ ଗଣେଶ।